ଦିନକୁ ଦିନ ଗ୍ରୀଷ୍ମ ପ୍ରକୋପ ବୃଦ୍ଧି ପାଉଥିବା ବେଳେ ପାନୀୟ ଜଳ ପାଇଁ ଲୋକମାନେ ଡହଳ ବିକଳ ହେଉଛନ୍ତି। ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମାତ୍ର ଏହି ଯୋଜନା ପ୍ରହସନ ପାଲଟିଥିବା ଅଭିଯୋଗ ହୋଇଛି। ବସିଥିବା ସୋଲାର ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇଥିବା ବେଳେ ଆଦିବାସୀଙ୍କ ପାଇଁ ସାହା ଭରସା ପାଲଟିଛି କୂଅ ପାଣି। ଏ ଦୃଶ୍ୟ ହେଉଛି ବନ୍ତ ବ୍ଲକ ମହାନ୍ତିପଡ଼ା ପଞ୍ଚାୟତ ପତଡ଼ା ଗାଁର। ଗାଁରେ 400ରୁ ଅଧିକ ଆଦିବାସୀ ବସବାସ କରନ୍ତି, ମାତ୍ର ଏହି ଗାଁରେ ବିଶୁଦ୍ଧ ପାନୀୟ ଜଳ ମିଳିବା କଷ୍ଟକର ହୋଇପଡ଼ିଛି। ପାନୀୟ ଜଳ ସମସ୍ୟାରୁ ତ୍ରାହି ପାଇଁ ଗ୍ରାମରେ ବହୁଦିନ ହେବ ବସିଛି ସୌର ଚାଳିତ ପାନୀୟ ଜଳ ପ୍ରକଳ୍ପ ସହ ବସୁଧା ଯୋଜନାରେ ଷ୍ଟାଣ୍ଡ ପୋଷ୍ଟ, ହେଲେ ତାହା ଅଚଳ ହୋଇପଡ଼ିଥିବା ବେଳେ ତାକୁ ସଚଳ କରିବାକୁ ପ୍ରଶାସନିକ ଅଧିକାରୀଙ୍କର ନଜର ପଡ଼ୁନାହିଁ। ଗ୍ରାମରେ ଯଦିଓ କେତେକ ନଳକୂପ ବସିଛି, ସେଥିରେ ବିଶୁଦ୍ଧ ପାନୀୟ ଜଳ ବାହାରିବା ସମସ୍ୟା ସୃଷ୍ଟି ହେବା ସହ ତା ସହ ପାନୀୟ ଜଳ ଭାବେ ଉପଯୋଗ ହେଉନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ସେହି ଜଳକୁ କିଛି ସମୟ ରଖିଦେଲେ ତାହାର ରଙ୍ଗରେ ପରିବର୍ତ୍ତନ ହେବା ସହ ପାନୀୟ ଉପଯୋଗୀ ହୋଇପାରୁନି, ଫଳରେ ଗ୍ରାମରେ ଥିବା ଏକମାତ୍ର କୂଅ ଲୋକଙ୍କ ସାହାରା ପାଲଟିଛି। କରେଣ୍ଟ ଫରେଣ୍ଟ ଗୋଟେ ନେବି, ସିଏ ବନ୍ଧାବନ୍ଧି କରିବେନି, ଦୁଇ ଚାରି ଦିନ ସେ ରକମ ଗରମରେ ରହିବୁ। ଆଉ ପାଣି ଫାଣି ପାଇଁ ବି ଆମର ଅସୁବିଧା, କିଛି ତ ସୁବିଧା କରୁନାହାନ୍ତି। ପାଣି ଟ୍ୟୁବୱେଲରୁ ଆଣୁଛନ୍ତି, ସେ ସରକାର ଟ୍ୟୁବୱେଲ ଗୋଟିଏ ଅଛି ସେଇଠୁ ଆଣୁଛୁ ନା, ଟ୍ୟାପ୍ର ପାଣି ଆସୁନି, ବର୍ଷେ ହେଇଗଲା। ହଁ, ସେ ଆମର ଭାତ ଭଲ ହେଉନି ଟ୍ୟୁବୱେଲ ପାଣିର, କୂଅରୁ ଆଣିକି ରୋଷେଇ କରୁଛୁ। ସେ ତା'ର ସମସ୍ୟା କ'ଣ, ସେ ଭାତ ଭଲ ହେଉନି, ଭାତ ହଳଦିଆ ପଡ଼ିଯାଉଛି। ଆଉ ଏମିତି ଆସିନେ ସିନା ଆମେ ଅଭିଯୋଗ କରିମୁ। ଖରାଦିନ ପାଣି ବହୁତ ହଇରାଣ, ବର୍ତ୍ତମାନ ଆମେ ଯାହା ହଇରାଣ ହେଉଛୁ, ସେ ବର୍ତ୍ତମାନ ଆମେ ଯେଉଁ କଥା ଆମେ କହୁଛୁ ସେ କେହି ଆମ କଥା ଶୁଣୁନାହାନ୍ତି। ଆଉ ଜଳର ବହୁତ ହଇରାଣ, ଟ୍ୟାପ୍ ବସେଇଛନ୍ତି, ବର୍ତ୍ତମାନ ସେ ତାର ବି ପାଣି ନାହିଁ, ପାଣି ଶୁଦ୍ଧ ନାହିଁ। ଆଉ ଜଣେଇଲା ବେଳକୁ କେହି ଶୁଣୁନାହାନ୍ତି, କାହିଁ କାହିଁ କେହି ଜାଣେ କାହିଁ ଶୁଣୁନାହାନ୍ତି, ସରପଞ୍ଚ ଗଲା ସରପଞ୍ଚ ନାହିଁ ସେ ଶୁଣୁନାହିଁ। ଆଦିବାସୀ ଲୋକ ଆଉ କ'ଣ କରାଯିବ, ଆମେ ତ କିଛି ଜାଣିନୁ, ଏ ଗାଁର ସବୁ ଆଦିବାସୀ ଲୋକ, ଏଥିପାଇଁ ଏତିକି କଷ୍ଟ, କେହି ତ ଆମ କଥା ଶୁଣୁନାହାନ୍ତି। ଦୌଡ଼ିରେ ବାଲ୍ଟି କିମ୍ବା ଗରାକୁ ବାନ୍ଧି କୂଅରେ ପକାଇ ବହୁ କଷ୍ଟରେ ଜଳ ସଂଗ୍ରହ କରୁଛନ୍ତି ଗ୍ରାମବାସୀମାନେ। ସେହିପରି ବ୍ଲକ ପକ୍ଷରୁ ଉକ୍ତ ପଞ୍ଚାୟତରେ ବସିଥିବା ଆକାଶ ଚୁମ୍ବି ପାଣି ଟାଙ୍କିରୁ ପାଣି ମିଳୁନି, ଫଳରେ ଉକ୍ତ ସ୍ଥାନରେ ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ପାଇଁ ଏହା ସମସ୍ୟା ସାଜିଛି। ବ୍ଲକ ପକ୍ଷରୁ ବିଭିନ୍ନ ସ୍ଥାନରେ ବସିଥିବା ଅଚଳ ନଳକୂପକୁ ସଚଳ କରିବା ପାଇଁ କର୍ମଚାରୀ ରହିଥିବା ବେଳେ ଏହି ଗାଁରେ ଥିବା ପାନୀୟ ଜଳ ସଙ୍କଟ ପ୍ରତି ତାଙ୍କର ଦୃଷ୍ଟି ପଡ଼ୁନଥିବା ବେଳେ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ତେବେ ସରକାରଙ୍କ କୋଟି କୋଟି ଟଙ୍କା ଖର୍ଚ୍ଚ ସତ୍ତ୍ୱେ ଆଦିବାସୀମାନଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ସାତ ସପନ ପାଲଟିଛି। ତେବେ କେବେ ଏହି ଗ୍ରାମବାସୀଙ୍କ ଉପରେ ପ୍ରଶାସନର ନଜର ପଡ଼ୁଛି ତାହା ଦେଖିବାକୁ ବାକି ରହିଲା। ଭଦ୍ରକ ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।